ये टेस्ट करने वाले मैडम खड़े हुए हैं। अब मैं नहीं दिखा सकता। मेरा नाम है हार्दिक और मैं अंडा बनाने वाला हूँ। अंडा आमलेट। चलो इसको शुरू करते हैं। देखो, ये देखो आज हम इसको हम इसको फटाने वाले हैं। देखा आपने कैसे? चलो ये हम गाड़ रहे हैं, अभी करने वाले हैं। सच में कर रहा हूँ मैं। ये गाड़ना खत्म हो गया। अब ये हम पकाएंगे। हम ये पका दिए हैं। रुको थोड़ा। उल्टे नहीं, उल्टो ना ଦେଖିଲୁ ମତେ ଆଉ ଇବେଲେ କହିଦେଲୁ ମତେ ଆଇଲା। ଆଉ ତୁ ଏଥିରେ ସବୁ କରିଦେବୁ ରୋଷେଇବାସ ହେଲା। ମୁଁ ଆଉ କିଛି କରିନି। ମତେ ଭାତ କରିବା ଆଇଲାନି। ଭାତ ଅମଲେଟ କଥା କହୁଛୁ? ଭାତ କରିବା ଆଇଲାଣି ନା? ହଁ ଭଲ। ତାହେଲେ ସବୁ କରିଦେବୁ ଏଥର। ମୋତେ ଆଉ କିଛି ଆଉ ତାହେଲେ ବାବା ବେକାରକୁ ରୋଷେଇ କରିଥିଲେ। ତୁ ତ କରିଦେଇଥାନ୍ତୁ। ତୁ କହିଲେ ହେଲେ ମୁଁ କରିନଥାନ୍ତି। କି ତୁ ରହୁ ନା ମୁଁ ରହୁ? ତୁ ମୁଁ କର ଝିଅ ପିଲା ନାକି? ଆଉ ରୋଷେଇ କରୁଛୁ? ଝିଅ ପିଲା ନେଇ ରୋଷେଇ କରୁଛନ୍ତି ନା? ବାବା କେମିତି ରୋଷେଇ କରୁଛନ୍ତି? ବାବା କେତେବେଳେ କେମିତି କରିଦେଉଛନ୍ତି ନା? ମୁଁ ବି ସେମିତି କେତେବେଳେ କେମିତି କରୁଛି ନା। ହଉ ତାହେଲେ ଠିକ୍ ଅଛି। ଏଥର ତୁ କରିବୁ। ଟିକେ ସମୟ ହବାକୁ ଦେ ତାକୁ। ମୁଁ ଏବେ କରିନଥାନ୍ତି। ଆଉ ତୋର ହାତ କାଟୁଛି ବୋଲି ମୁଁ କରୁଛି। ହଁ ହେଲା ଭଲ। ଯା ଆଉ ବହୁତ ଚିନ୍ତା ମୋ ପାଇଁ। ଭାତ ବାଢ଼ିବି? ଭାତ ଏବେ କଷାଲଣି ପରେ ରେ ହେଇଗଲାଣି। ବନ୍ଦ କରିଦେ। ସେତିକି ଥାଉ। ଆର ପଟା ଏପଟା ଓଲଟେଇ ଦେ। ଛୋଟ ହେଲା ବୋଲି ମୁଁ ଜାଣିନଥିଲି। ଆଉ କ'ଣ କେତେ ପଟା ହେଇଥାନ୍ତା? ଆର ପଟା ଓଲଟାରେ। ହଁ ଓଲଟେଇ ଦେ। ହଁ ଓଲଟଉନୁ। ଆରେ ଓଲଟା। ହଁ ସିଧା ରଖେ ସେଟା ତାପରେ ବନ୍ଦ କରେ।